কিন্তু ଅସରପାଟା ୱାର୍ଡଟା ଭଲ ନୁହଁ, ସେଟା କାନକୁ ଅବାଗିଆ ଲାଗୁଛି। ଆମେ ନିଜକୁ ନିଜ ଅସରପା କିଏ କହିଦେଲା ବୋଲି ଆମେ ହେଇଯିବା ତା ମାନେ ନୁହଁ। କିଏ ଆମକୁ ଅସରପା ପିମ୍ପୁଡି ଜନ୍ଦା କହିଦେଲା ବୋଲି ଆମେ ଭାସିଯିବା ଉଚିତ। ବେଳେ ବେଳେ ଅସରପା ଭାରି ବ୍ୟାପନ୍ତି। ଲାଟ୍ରିନ୍, ବେଡରୁମ୍, କିଚେନ ରୁମ୍, ଗେଷ୍ଟ ରୁମ୍ ପୁରା ମାତି ଯାଆନ୍ତି, ମାତି ଯାଇଛନ୍ତି। କିନ୍ତୁ ମୋ ମତରେ ଭୁଲ କହିବାଟା ମୋ ପାଖେ ଠିକ ହବନି, କାରଣ ସୁପ୍ରିମକୋର୍ଟ ଜଷ୍ଟିସ ଆମେ କମେଣ୍ଟ ଦେଇପାରିବାନି। କିନ୍ତୁ ଅସରପାଟା ୱାର୍ଡଟା ଭଲ ନୁହଁ, ସେଟା କାନକୁ ଅବାଗିଆ ଲାଗୁଛି। କାରଣ ଆମ ଗଣତନ୍ତ୍ର ପଦ୍ଧତିରେ ଜୁଡିସିଆଲଟା ସୁପ୍ରିମ, ଜୁଡିସିଆଲଟା ଅଛି ବୋଲି ଦେଶ ଗଣତନ୍ତ୍ର ଅଛି। ଆମ ଜୁଡିସିଆଲ ମଧ୍ୟ ଇଣ୍ଡିଆନ ଜୁଡିସିଆଲ ବହୁ ସମ୍ମାନ। ସୁପ୍ରିମକୋର୍ଟ ଜଷ୍ଟିସ, ସୁପ୍ରିମକୋର୍ଟର ଜଷ୍ଟିସ ମାନେ, ଅନ୍ୟ ଜଷ୍ଟିସ ମାନେ, ହାଇକୋର୍ଟ ଚିଫ ଜଷ୍ଟିସ, ରେସ୍ପେକ୍ଟ ନମ୍ବର 1 ରେ ରହିଛି। ଗଣତନ୍ତ୍ରଟା ବଞ୍ଚେଇଛନ୍ତି ଏମାନେ। ଆମ ସମ୍ବିଧାନର ଢାଞ୍ଚାକୁ ଦେଖିବା, ଯଦି ସମ୍ବିଧାନ ବଞ୍ଚିଛି ଜୁଡିସିଆଲ ପାଇଁ, ସମ୍ମାନ ରହିଛି ପୃଥିବୀରେ। ଭଲ ଭଲ ଡିସିସନ ସବୁ ଦେଇଛନ୍ତି, ଭଲ ଭଲ ସୁପ୍ରିମକୋର୍ଟ ଜଜ୍ ମାନେ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଭଲ ପାଇଁ, ଲୋକଙ୍କ ହିତ ପାଇଁ ଦେଇଛନ୍ତି। ଏମିତି ଗୋଟେ ବାହାରି ପଡିଛି ୟା ବୋଲି ଯୁବ ସମାଜ ନିଜକୁ ଅସର୍ପ ଭାବିବା ଉଚିତ ନୁହଁ। କାରଣ ଉଚ୍ଚ କୋଟିର ଯୁବକ ତମମାନେ, ଶିକ୍ଷିତ, ଭଦ୍ର, ଭାରତ ମାଟିରେ ଜନ୍ମ, ଭାରତୀୟ ତମେ, ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶା ମାଟିରେ ଜନ୍ମ, ଆମେ ସବୁ ଭାରତୀୟ। ଆମେ ନିଜକୁ ନିଜ ଅସରପା କିଏ କହିଦେଲା ବୋଲି ଆମେ ହେଇଯିବା ତା ମାନେ ନୁହଁ। ଆମେ ଜଣେ ଉଚ୍ଚ ନାଗରିକ, ଶିକ୍ଷିତ ନାଗରିକ। ଆମର କର୍ତ୍ତବ୍ୟ ହେଉଛି ରାଜ୍ୟର ବିକାଶ, ଗାଁର ବିକାଶ, ଅଞ୍ଚଳର ବିକାଶ, ଦେଶର ବିକାଶ, ଦେଶର ଏକତା, ଅଖଣ୍ଡତା ବଜାଇ ରଖିବା। ତେଣୁ ଯୁବ ସମାଜ, ଯୁବତୀ ସମାଜ ସମସ୍ତଙ୍କୁ ମୋର ଅନୁରୋଧ, ଅଖଣ୍ଡତା ବଜାଇ ରଖ, ଭାରତର ମାନ ସମ୍ମାନ ରଖ, ତିରଙ୍ଗ ପତାକାର ଓଜନ ରଖ। ଆମେ ନିଜକୁ କିଏ ଆମକୁ ଅସରପା ପିମ୍ପୁଡି ଜନ୍ଦା କହିଦେଲା ବୋଲି ଆମେ ଭାସିଯିବା ଉଚିତ।